प्रिय छात्र छात्री माने, वर्तमान मु दशम श्रेणी आर्थिक विकास विषय रे किछि शून्य स्थान पूरण करिवार प्रश्न उपरे आलोचना करिवाकु जाउछि। प्रथम प्रश्नटी हेला विश्व वाणिज्य संगठन ड्यास मसीहारे सृष्टि होइछि, तार उत्तर हेब 1995 मसीहा। दुई नंबर, ड्यास मसीहारे भारत रे नूतन अर्थनीति प्रचलन होइतिला 1991 मसीहा। विश्व वाणिज्य संगठन रा मुख्य कार्यालय ड्यास ठारे, एटा हब स्विट्जरलैंड जेनिभा ठारे। 1991 मसीहारे आम देशर मुद्रास्फीति ड्यास शतकड़ा को बढ़ी थिला 12% को बढ़ी थिला। 2012 जुलाई रे देशर वैदेशिक मुद्रार गच्छित परिमाण ड्यास को वृद्धि पाइथिला 28.877 को वृद्धि पाइथिला बा 28,872 को वृद्धि पाइ 77 को वृद्धि पाइथिला। 6 नंबर प्रश्न, विश्व वाणिज्य कारबार रे भारतर अंश ड्यास प्रतिशत थिला, एटा 1 रु कम बा 1% रु कम तार अंश थिला। 7 नंबर, विश्व वाणिज्य संगठन रे ड्यास्टी देश सदस्य अछंती, यार उत्तर हेब 150 देश। क्वेश्चन नंबर 8, भारत ड्यास मसीहारे सबुज विप्लवर स्वाद चाखिथिला बा जो आमर प्रथम जो पंचवार्षिक योजना 1950-51 होता एथिरे कृषि को अधिक गुरुत्व दिया, तेणु से ही समय 1950-51 मसीहारे से तार स्वाद चाखिथिला। 2003-04 भारत रे मुंड पिछा आय केते थिला, 2003-04 रे मुंड पिछा आय थिला 36,871.1। सेहिपरि 2010-11 मुंड पिछा आय ड्यास को वृद्धि होइछि 53,331 को वृद्धि होइछि 2010-11 मसीहारे। 11 नंबर, भारत रे ड्यास प्रकार अर्थव्यवस्था प्रचलित, भारत रे मिश्र अर्थनीति प्रचलित, भारत रे ड्यास मसीहारे शिल्प नीति घोषणा करा गला, भारत रे 1948 मसीहारे शिल्प नीति घोषणा करा गला। तापर देखा ड्यास मसीहारे सबुज विप्लव आरंभ होता 1950-51 मसीहारे सबुज विप्लव आरंभ होता। गला 13 नंबर प्रश्न, बर्तमान 14 नंबर प्रश्न, भारत ड्यास मसीहारे विश्व वाणिज्य संगठन सदस्य हेला, ଏହା ହେବ 2001 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଥିଲା। ବର୍ତ୍ତମାନ 15 ନମ୍ବର ପ୍ରଶ୍ନ,
ଡ୍ୟାସ କ୍ଷେତ୍ରରେ ନୂତନ ଅର୍ଥନୀତି ସହାୟକ ହୋଇନାହିଁ। ଉତ୍ତର ହେବ ନିୟୋଜନ କ୍ଷେତ୍ରରେ ଇଏ ନୂତନ ଅର୍ଥନୀତି କିଛି ସହାୟକ ହୋଇନାହିଁ ବା କିଛି ଆଖିଦୃଶିଆ ଉନ୍ନତି ହୋଇନାହିଁ। ବର୍ତ୍ତମାନ 15ଟି ପ୍ରଶ୍ନର ଉତ୍ତର କୁହାଗଲା, ତେଣୁ ଏଗୁଡ଼ିକୁ ମୁଖସ୍ଥ କରିବ ଏବଂ ତୁମର ପରୀକ୍ଷାରେ ଲାଭଦାୟକ ହେବ। ରହିଲି, ଧନ୍ୟବାଦ। ବର୍ତ୍ତମାନ ମୁଁ ଆର୍ଥିକ ବିକାଶ ବିଷୟରେ ଥିବା ପାର୍ଥକ୍ୟ ଦଶା ଉପରେ ଆଲୋଚନା କରିବାକୁ ଯାଉଛି। ଏ ଯେଉଁ ଆର୍ଥିକ ବିକାଶରେ ଯେଉଁ ଚାରୋଟି ପାର୍ଥକ୍ୟ ଦଶାର ପ୍ରଶ୍ନ ହୋଇପାରିବ ତାହାକୁ ମୁଁ ଲେଖିଛି ଏବଂ ଆଲୋଚନା କରିବି। ତୁମେମାନେ ତାକୁ ଲେଖିବ ଏବଂ ତାପରେ ମୁଖସ୍ଥ କରିବ। ପ୍ରଥମ ପ୍ରଶ୍ନଟି, ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ। ଆମେ ପ୍ରଥମେ ଦେଖିବା ଜାତୀୟ ଆୟ କାହାକୁ କହନ୍ତି, ତା'ର ସଂଜ୍ଞା ଲେଖିବା। ପ୍ରଥମେ କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବା ଏକ ବର୍ଷରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ଓ ବହିରାଗତ ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ସେହିପରି ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ? ମୁଣ୍ଡ ପିଛା ଆୟ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବର୍ଷରେ ଯାହା ଜାତୀୟ ଆୟ ହୋଇଥାଏ ତାହାକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ଏଥିରେ ଜାତୀୟ ଆୟ ଯେଉଁ ଦେଶର ଯେତେ ଅଧିକ ଏବଂ ଜନସଂଖ୍ୟା କମ୍ ସେ ଦେଶ ସେତେ ବିକଶିତ, ଏବଂ ଏହାକୁ GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବୋଲି ମଧ୍ୟ କୁହାଯାଏ ଏଇ ଜାତୀୟ ଆୟକୁ। ତେଣୁ ଯେଉଁ ଦେଶରେ ଜନସଂଖ୍ୟା କମ୍ ହୋଇଥାଏ ସେ ଦେଶର ଜାତୀୟ ଆୟଟି ଅଧିକ ହୋଇଥାଏ। ସେହିପରି ମୁଣ୍ଡ ପିଛା ଆୟରୁ ବିକଶିତ ଗୋଟିଏ ଦେଶ କିମ୍ବା ବିକାଶନମୁଖୀ ଏଇଟା ଜଣାପଡ଼ିଥାଏ ବା ଦେଶର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣି ହୁଏ ଏଇ ମୁଣ୍ଡ ପିଛା ଆୟରୁ। ଏହିପରି ଲେଖିବ, 2 ପଏଣ୍ଟ କରିକି ଯେଭଳି ଦିଆହେଲା। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ବିକଶିତ ଦେଶ ଓ ବିକାଶନମୁଖୀ ଦେଶ। ଯେଉଁ ଦେଶର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରିତ ଥାଏ ଓ ମୁଣ୍ଡ ପିଛା ଆୟ ଅଧିକ ଥାଏ ତାହାକୁ ବିକଶିତ ଦେଶ କୁହାଯାଏ। ଏ ଦେଶର କ'ଣ ହେଇଥାଏ ନା, ବେଶୀ ଅଣପାରମ୍ପରିକ ଶକ୍ତିର ବ୍ୟବହାର ହୋଇଥାଏ ଏବଂ ଏହାର ଉଦାହରଣରେ ନିଆଗଲା କେଉଁ କେଉଁ ଦେଶ ବିକଶିତ, ଆମେରିକା, ଇଂଲଣ୍ଡ, ଜାପାନ ଏବଂ ଫ୍ରାନ୍ସ। ସେହିପରି ବିକାଶନମୁଖୀ ଦେଶ, ଯେଉଁ ଦେଶର ଜନସଂଖ୍ୟା ବୃଦ୍ଧି ଅନିୟନ୍ତ୍ରିତ ହୋଇଥାଏ ଓ ମୁଣ୍ଡ ପିଛା ଆୟ କମ୍ ହୁଏ ତାହାକୁ ବିକାଶନମୁଖୀ ଦେଶ କୁହାଯାଏ। ଓ ଏହି ଦେଶଗୁଡ଼ିକ
ଉନ୍ନତିର ପଥରେ ଥାନ୍ତି ବା ଏକୁ ପ୍ରଗତିଶୀଳ ଦେଶ ମଧ୍ୟ କୁହାଯାଏ। ଏ ଦେଶର ଉଦାହରଣ ଆମେ ନେବା, ଆମକୁ ଉଦାହରଣ ହିଁ ଦେବାକୁ ପଡ଼ିବ ପ୍ରତ୍ୟେକର। ଏଠି ହେବ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ। ଇଏ ଗଲା ଆମର ବିକଶିତ ଦେଶ ଓ ବିକାଶନମୁଖୀ ଦେଶର ପାର୍ଥକ୍ୟ। ପରବର୍ତ୍ତୀ ପାର୍ଥକ୍ୟ ଦଶାଟି ଦେଖିବା, ସରକାରୀ ମାଲିକାନା ଓ ଘରୋଇ ମାଲିକାନା। ଯେଉଁ ସବୁ ଉଦ୍ୟୋଗ ଗୁଡ଼ିକ ସରକାରଙ୍କର ଅଧୀନରେ ଥାଏ ସେଗୁଡ଼ିକୁ ବିଶେଷ କରି ସରକାରୀ ଉଦ୍ୟୋଗ କୁହାଯାଏ, ବା ରେଳ, ଡାକ ସେବା ଇତ୍ୟାଦି ସରକାରୀ ଉଦ୍ୟୋଗରେ ସ୍ଥାପିତ ହୋଇଥିବାରୁ ଏଗୁଡ଼ିକ ସରକାରୀ ମାଲିକାନା ବୋଲି କୁହାଯାଏ। ଏବଂ ସେପଟେ ଘରୋଇ ମାଲିକାନା ଦେଖିବା, ଯେଉଁଗୁଡ଼ିକ ବ୍ୟକ୍ତିବିଶେଷଙ୍କର ଅଧୀନରେ ଥାଏ ଯେଉଁ ଉଦ୍ୟୋଗ ଗୁଡ଼ିକ, ତଥା କୃଷି ଓ ଘରୋଇ ଉଦ୍ୟୋଗ, ଏସବୁ ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥାଏ, ତେଣୁ ଏଗୁଡ଼ିକ ଘରୋଇ ମାଲିକାନା ଅନ୍ତର୍ଗତ। କଳକାରଖାନା ଘରୋଇ ମାଲିକାନାରେ ମଧ୍ୟ ଥାଏ। ଆଉ ଗୋଟେ କଥା, ସରକାରୀ ମାଲିକାନାରେ ଥିବା ଉଦ୍ୟୋଗ ଗୁଡ଼ିକ ଲାଭର ଆଶା ରଖିନଥାନ୍ତି, କିନ୍ତୁ ଘରୋଇ ମାଲିକାନାରେ ଥିବା ଉଦ୍ୟୋଗ ଗୁଡ଼ିକ ଲାଭର ଆଶା ରଖିଥାନ୍ତି। ତା'ର ପରବର୍ତ୍ତୀ କଥାଟି, ସରକାରୀ ଉଦ୍ୟୋଗ ଗୁଡ଼ିକ ଜନକଲ୍ୟାଣର ଲକ୍ଷ୍ୟ ରଖିଥାନ୍ତି, ଜନକଲ୍ୟାଣ ଉଦ୍ଦେଶ୍ୟରେ ଉତ୍ପାଦନ କରିଥାନ୍ତି, ବା ଏମାନେ ଲାଭକର ମନୋବୃତ୍ତି ନେଇନଥାନ୍ତି। କିନ୍ତୁ ଅପରପକ୍ଷରେ ଘରୋଇ ମାଲିକାନାରେ ଥିବା ଉଦ୍ୟୋଗ ଗୁଡ଼ିକ ଏମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାନ୍ତି, ବା ଏମାନେ ଲାଭକର ମନୋବୃତ୍ତି ପୋଷଣ କରିଥାନ୍ତି। ଇଏ ଗଲା ତା ପରବର୍ତ୍ତୀ ପ୍ରଶ୍ନଟି ହେଲା ଉଦାରୀକରଣ ଓ ଘରୋଇକରଣ। ଉଦାରୀକରଣ କହିଲେ ଉଦାର ମନୋଭାବ ପୋଷଣ କରିବାକୁ ବୁଝାଏ। ଏଠି ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଗୁଡ଼ିକୁ ଯେଉଁ କୋହଳ କରାଯାଇଛି ବା ଉଚ୍ଛେଦ କରାଯାଇଛି, କାହାକୁ ନା ଲାଇସେନ୍ସ ଫି ଏବଂ ଟ୍ୟାକ୍ସ ଏସବୁ ଉଚ୍ଛେଦ କରିଦିଆଯାଇଛି ଶିଳ୍ପ ଗୁଡ଼ିକୁ ପ୍ରୋତ୍ସାହନ ଯୋଗାଇବା ପାଇଁ। ଦ୍ୱିତୀୟଟି ଦେଖିବା ଘରୋଇକରଣ କ'ଣ, ନା ସରକାରୀ ଉଦ୍ୟୋଗ ବଦଳରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯିବା ପ୍ରକ୍ରିୟା ଯେଉଁ ଅବଲମ୍ବନ କରାଯାଇଥିଲା ତାହାକୁ କୁହାଯାଏ ଘରୋଇକରଣ। ଉଦାରୀକରଣରେ ଦେଖିବା ବହୁରାଷ୍ଟ୍ରୀୟ କମ୍ପାନୀମାନେ କି ଦ୍ରବ୍ୟ ପ୍ରସ୍ତୁତ କରିବେ ଓ କେତେ ପରିମାଣର କରିବେ, ଏ ପ୍ରକାରର ସ୍ୱାଧୀନତା ଦିଆଯାଇଥିଲା, କିନ୍ତୁ ପୂର୍ବରୁ ଏ କ୍ଷେତ୍ରରେ ସବୁ କଟକଣା ଥିଲା। କିନ୍ତୁ 1991 ନୂତନ ଅର୍ଥନୀତି ପ୍ରଚଳନ ହେବା ପରେ ଏହି ପ୍ରକ୍ରିୟା କାର୍ଯ୍ୟ କରିଥିଲା। ସେହିପରି ଘରୋଇକରଣ ପଟରେ ଦେଖିବା 18 କ୍ଷେତ୍ରକୁ ଛାଡ଼ିଦେଲେ, ଯେଉଁଗୁଡ଼ିକ କି ସରକାରୀ କ୍ଷେତ୍ର, ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ିକରେ ପ୍ରତିଯୋଗିତା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି ଘରୋଇ ଶିଳ୍ପ ଗୁଡ଼ିକ କିପରି ଉନ୍ନତି କରିବ, ଏହାକୁ ହିଁ ଘରୋଇକରଣ କୁହାଯାଏ। ରହିଲି ବର୍ତ୍ତମାନ, ସରିଗଲା ତୁମର ଆର୍ଥନୈତିକ ବିକାଶ ବିଷୟଟି, ଆଉ ତୁମେମାନେ
सब्सक्राइब करिबो। धन्यवाद।